ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମୋ ସହିତ ଅଛନ୍ତି ଆମର ସୁଜିତ ଭାଇ, ସିଏ ମଧ୍ୟ ଆସିଛନ୍ତି। ତେଣୁ ଯେଉଁ ଆପଣ ଯେ କହିଲେ ଯେ ମୋର ପରିବର୍ତ୍ତନ, ସରକାରର ପରିବର୍ତ୍ତନ, ସାରା ଓଡ଼ିଶାର ପରିବର୍ତ୍ତନ, ନିଶ୍ଚିତ ଭାବରେ ଓଡ଼ିଶା ବିକାଶ ଧାରାରେ ଆଗେଇ ନେବ ଓ ଆଗେଇ ଯିବ ଏବଂ ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶାବାସୀ ନିଶ୍ଚିତ ଭାବରେ ହେବ। ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନେ ଜାଣିଥିବେ, ତାଙ୍କର ଜନ୍ମ ଦିବସରେ ସିଏ ଓଡ଼ିଶାରେ ଆସିକିନା ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଏବଂ ସୁଭଦ୍ରା ଯୋଜନା ଇନାଗୁରେସନ୍ କରିକି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମା ମାନଙ୍କର ବି ବିକାଶ ହେବ, ମା ମାନେ ସଶକ୍ତ ହେବେ। ଆଜି ସରକାରର 100 ଦିନ ପୂର୍ତ୍ତି, ତେଣୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିକାଶ ଧାରାରେ ଆଗେଇ ଯିବେ ଏବଂ ଓଡ଼ିଶାବାସୀଙ୍କର ବିକାଶ ହେବ, ତା ସହିତ ଓଡ଼ିଶାର ବିକାଶ ହେବ ନିଶ୍ଚିତ ଭାବରେ। ନାଇଁ ନାଇଁ, ଦେଖନ୍ତୁ ଗୁରୁତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି। ମଧ୍ୟ ସମସ୍ତ ପ୍ରକାର ଆମକୁ ସବୁଥିରେ ସାମିଲ କରୁଛନ୍ତି, ସମସ୍ତେ ଖୁବ୍ ସ୍ନେହ ଶ୍ରଦ୍ଧା ସମ୍ମାନ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ, ଆମର ସଭାପତି, ରାଜ୍ୟ ସଭାପତିଠୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ସମସ୍ତେ ଖୁବ୍ ସମ୍ମାନ ଦେଉଛନ୍ତି। ଦେଖନ୍ତୁ, ସେଇଟା ତ ସମୟ କହିବ, ବର୍ତ୍ତମାନ ତ ମୁଁ ସେମିତି କିଛି ଫିଲ୍ କରିନି। ସମସ୍ତେ ସମ୍ମାନ ଦେଉଛନ୍ତି ଦଳରେ, ମୋତେ ଖୁବ୍ ଭଲ ବି ଲାଗୁଛି, ସ୍ୱାଧୀନତା ବି ପାଉଛି ଭଳିଆ ମୋତେ ଲାଗୁଛି। ଦେଖନ୍ତୁ, ସବୁ ସେଇ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର କୃପା, ଯେଉଁଆଡ଼େ ଯେଉଁ ବାଟ କଢ଼େଇ ନେବେ ଆମେ ସେଇ ବାଟରେ ଚାଲିବୁ, ଆମେ ନିଜେ କିଛି କରୁନୁ, ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ନାଇଁ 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 ନାଇଁ, ଦେଖନ୍ତୁ, ପ୍ରାଶ୍ଚିତ ପାଇଁ ନୁହେଁ, ଆମେ କ'ଣ ପାପ କଲୁ ଯେ ପ୍ରାଶ୍ଚିତ କରିବା ପାଇଁ ଆସିବୁ? ଆମେ ତ ସବୁବେଳେ ଲୋକଙ୍କର ସେବାରେ ଅଛୁ, ଲୋକଙ୍କୁ ସେବା କରୁଛୁ, ତେଣୁ ଆମେ କୌଣସି ପାପ କରିନୁ, ପ୍ରାଶ୍ଚିତ ବି ନାହିଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଆମକୁ ଯେଉଁ ବାଟରେ ନେଇଛନ୍ତି, ଏବଂ ବର୍ତ୍ତମାନ ବି ଦାବି ରହିବ, ନିଶ୍ଚିତ ଭାବରେ ଦାବି ରହିବ। ନାଇଁ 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 ନାଇଁ, ମୋ ରାଜ୍ୟବାସୀଙ୍କର ଯେଉଁ ବିକାଶ କେମିତି ହେବ, ଆମର ସ୍ୱତନ୍ତ୍ର ରାଜ୍ୟ ପାଇଁ ସେତେବେଳେ ବି ବିଜୁ ଜନତା ଦଳରେ ବି ଯେଉଁ ଆମର ଥିଲା ଦାବି, ଏବେ ବି ସେଇ ଦାବି ରହିବ, ଯେହେତୁ ଆମେ ଓଡ଼ିଶାବାସୀଙ୍କର ମଙ୍ଗଳ ଚାହୁଁ।